ସାର୍ ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ତାପରେ ବିଜେଡିରୁ ଇସ୍ତଫା ଦେବା ପରେ ଗୋଟେ ରାଜ୍ୟରେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ବିଜେଡି ଭିତରେ ଗୋଟେ ବିଦ୍ରୋହ ଆରମ୍ଭ ହେଇଛି। ତ ଏହାକୁ ନେଇ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ମମତା ମହାନ୍ତ ଯୋଉ ଇସ୍ତଫା ଦେଇଛନ୍ତି ସେ ନେଇକରି ବର୍ତ୍ତମାନ ଅନେକ ଚର୍ଚ୍ଚା ଚାଲିଛି। ବିଶେଷ କରିକି ଚର୍ଚ୍ଚା ହଉଛି ଯେ ମମତା ମହାନ୍ତ ପ୍ରଥମ ଦଫାରେ ଇସ୍ତଫା ଦେଇଛନ୍ତି ଏବଂ ଆ ପରେ ବିଜୁ ଜନତା ଦଳ ଆହୁରି 4 ଜଣ ପାଖାପାଖି ରାଜ୍ୟସଭା ସଦସ୍ୟ ଇସ୍ତଫା ଦେଇପାରନ୍ତି ଏବଂ ସେ ସମସ୍ତ ସଦସ୍ୟ ପୁଣି ଥରେ ବିଜେପି ଦଳର ଟିକେଟରେ ରାଜ୍ୟସଭାକୁ ଯିବେ। ତ ଗୋଟେ କଥା ଏଥିରେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ଗୋଟେ ବିଜେପି ତାର ଯୋଉ ନୂଆ ରଣନୀତି କରିଛି ଯେ ରାଜ୍ୟସଭାରେ ନିଜର ସାଂସଦ ମାନଙ୍କର ଯୋଉ ସଦସ୍ୟ ରହିଛନ୍ତି ତାଙ୍କର ସଂଖ୍ୟା ବଢେଇବା ପାଇଁ, ସେଇ କ୍ରମରେ ଆପଣଙ୍କର ପ୍ରଥମ ଦଫାରେ ଭାରତୀୟ ବିଜୁ ଜନତା ଦଳ ତାର ଶିକାର ହଉଛି ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ କୁହାଯାଉଥିଲା ଇନଭିନ୍ସିବୁଲ ଲିଡରସିପ ରହିଛି, ଅନଚ୍ୟାଲେଞ୍ଜିଂ ଲିଡରସିପ ରହିଛି, ତାକୁ ବର୍ତ୍ତମାନ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ଚ୍ୟାଲେଞ୍ଜ ଦେବା ଆରମ୍ଭ କରିଛି ଯେ ନବୀନ ପଟ୍ଟନାୟକ ତଳୁ କିଭଳି ମାଟି ଖସେଇ ନେଇ ହବ। ସେଇ କ୍ରମରେ ଆପଣ ଦେଖିବେ ଏଇଟା ଗୋଟେ ବଡ ଉଦ୍ୟମ କରିଛି ଭାରତୀୟ ଜନତା ପାର୍ଟି ଏବଂ ସେଥିରେ ସକ୍ସେସ ହେଇଛି। ତ ମମତା ମହାନ୍ତଙ୍କର ଇସ୍ତଫା ଗୋଟେ କଥା ସ୍ପଷ୍ଟ ଭାବରେ ପ୍ରମାଣିତ କରିଛି ଯେ ଯୋଉ ଆପଣଙ୍କର ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ ଯୋଉ ଭୋଟ ବ୍ୟାଙ୍କ ଥିଲା ଗୋଟେ ବିଜୁ ଜନତା ଦଳ, ସେଇଟା ଧୀରେ ଧୀରେ ତାଙ୍କ ହାତରୁ ଖସି ଯାଉଛି ଏବଂ ଅଧିକରୁ ଅଧିକ ଆପଣଙ୍କର ବିଶେଷ କରିକି ଜନଜାତି ସମ୍ପ୍ରଦାୟର ଲୋକମାନେ, ଭୋଟର୍ସ ମାନେ ଏବଂ ନେତା ମାନେ ବର୍ତ୍ତମାନ ଆପଣଙ୍କର ଭାରତୀୟ ଜନତା ପାର୍ଟି ଆଡକୁ ଆକର୍ଷିତ ହେଉଛନ୍ତି ଏବଂ ଯାହା କୁହାଯାଉଛି ଯେ ମାନେ ଆଙ୍କ ସ୍ଥାନରେ ମମତା ମହାନ୍ତଙ୍କ ସ୍ଥାନରେ ଆପଣଙ୍କର ଯାଇପାରନ୍ତି ମନମୋହନ ସାମଲ, ଯାଇପାରନ୍ତି ଆପଣଙ୍କର ଯାଇପାରନ୍ତି ସମୀର ମହାନ୍ତି ଇତ୍ୟାଦି ଇତ୍ୟାଦି ନା ଆଲୋଚନା ହଉଛି। କିନ୍ତୁ ଯାହା ଖବର ଆସୁଛି ସେଇ ମମତା ମହାନ୍ତ ହିଁ ଆପଣଙ୍କର ବିଜେପି ଟିକେଟରେ ନିର୍ବାଚିତ ହେଇକି ଯିବେ। ଏଇ କଥା ଗୋଟେ ଆପଣଙ୍କର ମାନେ କହିପାରିବା ଗୋଟେ ରିଲାଏବଲ ସୋର୍ସ ବି ଏ ଖବର ଆସୁଛି। ଯୋଉ କୁହାଯାଉଥିଲା ମମତା ମହନ୍ତକୁ ବିଜେଡି ଟିକେଟରେ ପଠେଇଥିଲା କୁଡୁମ ସମ୍ପ୍ରଦାୟରୁ ଆଣିକି, ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେବା କୁଡୁମ ସମ୍ପ୍ରଦାୟ ପ୍ରତି ଗୋଟେ ବିଶ୍ୱାସକୁ ପ୍ରଭାବିତ କରିନି? ନା ଦେଖନ୍ତୁ, ମମତା ମହନ୍ତ ନିଜେ ତାଙ୍କର ଇସ୍ତଫାରେ ଦେଇଛେ, ତାଙ୍କ ଇସ୍ତଫା ପତ୍ର ଦେଲା ପରେ ଗଣମାଧ୍ୟମକୁ କହିଛନ୍ତି ଯେ କୁଡୁମି ସମ୍ପ୍ରଦାୟ ପ୍ରତି ଯାହା ବିଜେଡିର କମିଟମେଣ୍ଟ ଥିଲା ସେ କମିଟମେଣ୍ଟ ବିଜେଡି ରଖି ନାହିଁ ଏବଂ ଦଳ ଭିତରେ ସେ ଅନିଶ୍ୱାସୀ ଫିଲ୍ କରୁଥିଲେ। ଜଣେ କୁଡୁମି ସମ୍ପ୍ରଦାୟର ମହିଳା ହେଇକିରି କୁଡୁମି ସମ୍ପ୍ରଦାୟର ଉନ୍ନତି ପାଇଁ ସେ ଯୋଉ ସ୍ୱପ୍ନ ନେଇକିରି ଆସିଥିଲେ ବିଜୁ ଜନତା ଦଳକୁ, ସେ ସ୍ୱପ୍ନ ତାଙ୍କର ସାକାର ହେଇନି, ବରଂ ତାଙ୍କୁ ସେଠି ବହୁତ ଅପମାନଜନକ ପରିସ୍ଥିତିର ସାମ୍ନା କରିବାକୁ ପଡୁଥିଲା ଏବଂ ତାଙ୍କର ସ୍ୱାଭିମାନକୁ ଆଘାତ ହେଇଥିଲା ଏବଂ ତାଙ୍କର ସ୍ୱାଭିମାନ କୁଡୁମି ସମ୍ପ୍ରଦାୟର ସ୍ୱାଭିମାନ ବୋଲି ସେ କହିଛନ୍ତି। ଏହା ଦ୍ୱାରା କୁଡୁମି ସମ୍ପ୍ରଦାୟର ସ୍ୱାଭିମାନ ରକ୍ଷା ହେଇଛି କଥା କହିଛନ୍ତି। କୁଡୁମି ସମ୍ପ୍ରଦାୟକୁ କିଛି ବିଶ୍ୱାସଘାତକତା ହେଇଛି ବୋଲି କହିହେବ ନାହିଁ ବୋଲି ସେ କଥା କହିଛନ୍ତି ଏବଂ ସେ କୋଉ ପରିସ୍ଥିତିରେ ଇସ୍ତଫା ଦେଇଛନ୍ତି ସେ କଥା ସେ ବୁଝେଇଛନ୍ତି। ଅପରପକ୍ଷରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ନେତା ମାନେ ଏହାକୁ ଯୋଉ ପ୍ରଭାବୀ ଢଙ୍ଗରେ ଖଣ୍ଡନ କରିବା କଥା ସେ ପ୍ରଭାବୀ ଢଙ୍ଗରେ ଖଣ୍ଡନ କରିପାରି ନାହାନ୍ତି। କୌଣସି ଗୋଟେ ବଡ ଆଦିବାସୀ ନେତା ମୟୂରଭଞ୍ଜର ବିଶେଷ କରି ସୁଦାମ ମାରାଣ୍ଡି ହୁଅନ୍ତୁ କି ଯିଏ ହୁଅନ୍ତୁ, ସେମାନେ ମମତା ମହାନ୍ତଙ୍କର ଏ ଉକ୍ତିକୁ ଦୃଢ ଭାବରେ ଖଣ୍ଡନ କରିନାହାନ୍ତି, ଦୃଢ ଭାବେ ଦୂରର କଥା। ତେଣୁକରି ମୋଟାମୋଟି ଭାବରେ କହିପାରିବା ଯେ ମମତା ମହାନ୍ତ ଏବଂ ବିଜେପି ଗୋଟେ ଅପର ହ୍ୟାଣ୍ଡରେ ରହିଛନ୍ତି। ଏତେ ବର୍ଷ ଧରି ସେ 3 ବର୍ଷ ପରେ ରାଜ୍ୟସଭା ସାଂସଦ ରହିଲା ପରେ ହଠାତ୍ ମନେ ପଡିଲା କି ମାନେ ଯେମିତି କଲେ ନାହିଁ ବିଜେଡି ଗୋଟେ ଅଣଦେଖା କରିଥିଲା କୁଡୁମ ସମ୍ପ୍ରଦାୟକୁ, ଆଉ 2 ବର୍ଷ ତାଙ୍କର କାର୍ଯ୍ୟକାଳ ଗୋଟେ ରାଜନୈତିକ ନେତା ସେ 3 ବର୍ଷ ରହିବ କି 3 ମିନିଟ ରହିବ କି 3 ସେକେଣ୍ଡ ରହିବ କି ଭର୍ତ୍ତୃହରି ମହତାବଙ୍କ ଭଳି 26 ବର୍ଷ 27 ବର୍ଷ ରହିକି 27 ବର୍ଷ ପରେ ଦଳ ଛାଡିବ ସେ କଥା କହିହେବ ନାହିଁ। ରାଜନୈତିକ ନେତା ମାନେ ସେ ତାଙ୍କର ଡିସିସନ ନିହାତି ସମୟର ଆବଶ୍ୟକତା ନେଇ ଆମେ ଦେଖିଛେ କଂଗ୍ରେସରେ ଏମିତି 40 ବର୍ଷ ଧରିକି ରହିଥିବା ନେତା ମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଦଳ ଛାଡିଛନ୍ତି, ମହାରାଷ୍ଟ୍ରରେ ଆମେ ଦେଖିଛେ। ତେଣୁକରି ନଥିଙ୍ଗ ଇଜ ଫରେନ୍ ଆପଣଙ୍କର ପଲିଟିକ୍ସ। ବର୍ତ୍ତମାନ ଯିଏ ଗୋଟେ ଦଳରେ ଥିବ ଆଉ ଗୋଟେ ଦଳରେ ଅତୀତରେ ଆୟାରାମ ଗୟାରାମ ପ୍ରସଙ୍ଗ ଆମେ ଦେଖିଛେ ଯେ ଗୋଟିଏ ନେତା କିଭଳି 7 ଥର ଦଳ ଚେଞ୍ଜ କରିଥିଲେ ଗୋଟେ ସପ୍ତାହକ ଭିତରେ। ତେଣୁକରି ରାଜନୀତିରେ ସେମିତି କିଛି ଗୋଟେ ସ୍ଥିର ଗୋଟେ ନାହିଁ ଯେ ସ୍ଥିରତା ସବୁବେଳେ ଥାଏ ଏବଂ ସେ ସ୍ଥିର ଦ୍ୱିତୀୟ ଆଦର୍ଶ ଭିତରେ ଗତି କରିବା ତାର ମାନେ ନାହିଁ। ମୋ କହିବା ମତଲବ ଯେ ନାଇଁ ଯେତେବେଳେ କୁଡୁମି ସମ୍ପ୍ରଦାୟ କଥା ଯେ ନାଇଁ ବିଜେଡି ଅଣଦେଖା କରିଥିଲା, ହଠାତ୍ ଏତେ ଦିନ ରହିଲା ପରେ ହଠାତ୍ କେମିତି ମଲା କୁଡୁମି ସମ୍ପ୍ରଦାୟ କଥା ତାଙ୍କର ମନେ ପଡେ ଯେ ନାଇଁ ବିଜେଡି ମମତା ମହାନ୍ତ ହିଁ କହିପାରିବେ ଯେ ତାଙ୍କର କାହିଁକି ମାନେ 3 ବର୍ଷ 3.5 ବର୍ଷ କାହିଁକି ଧରିକି ସେ ଟଲରେଟ କରୁଥିଲେ, କାହିଁକି ଆଗରୁ ଇସ୍ତଫା ଦଉନଥିଲେ।
କିନ୍ତୁ ଗୋଟେ ପ୍ରଲୋଭିତ କଥା କରି ବିଜେପି ତାଙ୍କୁ ପ୍ରଲୋଭିତ କରିକି ଆଣିକି ପଇସା ଦେଇ କିଣିଛି, ଗୋଟେ ପ୍ରଲୋଭିତ କରିକି ଆସିଛି ବୋଲି ବି ଚର୍ଚ୍ଚା ହଉଛି। ତ ଏଇଥିପାଇଁ ସେ ଏଇଟା ଆସିଛି। ଦେଖନ୍ତୁ, ଜଣେ ରାଜନୈତିକ ନେତା ମାନେ ଏଇଟାକୁ ସିଏ ତା ଉପରେ ବକ୍ତବ୍ୟ ରଖିପାରିବେ, ହୁଁ। କିନ୍ତୁ ଆମର ଯୋଉ ଲିମିଟେସନ ଅଛି, ଆମେ ଯୋଉ ଆମର ସୌନ୍ଦର୍ଯ୍ୟ ବୋଧତାର ଭିତରେ ଆମେ ଯେତିକି କହିପାରିବା, ଆମେ ରାଜନୈତିକ ନେତାଙ୍କ ଭଳି କୌଣସି ବକ୍ତବ୍ୟ ରଖିପାରିବା ନାହିଁ ଯେ କିଏ ସେ ପଇସାର ପ୍ରଲୋଭନରେ ପଡିଥିଲେ ଆଜ୍ଞା, ବା ଆଜ୍ଞା। କ୍ଷମତାର ପ୍ରଲୋଭନରେ ପଡିଛନ୍ତି ବା ଭବିଷ୍ୟତର ଗୋଟେ ପ୍ରତିଶ୍ରୁତିର ପ୍ରଲୋଭନରେ ପଡିଛନ୍ତି, ସେ କଥା କହିପାରିବା ନାହିଁ। ଆମେ କେବଳ ଏତିକି ବିଶ୍ଳେଷଣ କରିବା ଯେ ମମତା ମହାନ୍ତ ଯାହା କହିଛନ୍ତି କେତେ ଠିକ କେତେ ଭୁଲ, ଏବଂ ତାକୁ ହିଁ ଟିକେ ସମ୍ୟକ ଆମେ ଆଲୋଚନା କରିପାରିବା। ସେ ଏ କଥା କହିଛନ୍ତି ଯେ ସିଏ ତାଙ୍କୁ କୁହାଯାଇଥିଲା କୁଡୁମି ସମ୍ପ୍ରଦାୟର ଯାହା ରହିଛି କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ବର୍ଗରେ ଭକ୍ତି କରିବା ପାଇଁ ସେ ନେଇକି କୌଣସି ପଦକ୍ଷେପ ବିଜୁ ଜନତା ଦଳ କରିନାହିଁ। ଏବଂ ଦ୍ୱିତୀୟରେ ବିଜୁ ଜନତା ଦଳ ଭିତରେ ଅଭ୍ୟନ୍ତରୀଣ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ ଏବଂ ତାଙ୍କୁ ଅପମାନ କରାଯାଇଥିଲା ଏବଂ କୁହାଯାଇଥିଲା ନିର୍ଦ୍ଦିଷ୍ଟ ଗୋଟେ ତାରିଖ ଭିତରେ ବାହାର କରିଦିଆଯିବା ପାଇଁ। ପ୍ରଣବ ପ୍ରକାଶ ଦାସଙ୍କ ନାଁ ନେଇଛନ୍ତି, ସେ କୋଉ ଭଳି ତାଙ୍କୁ ମାନେ ଗୋଟେ ବ୍ୟବହାର କରୁଥିଲେ, ମାନେ ଯୋଉ କହନ୍ତି ଅତି ଅମାର୍ଜିତ ଢଙ୍ଗରେ ବ୍ୟବହାର କରୁଥିଲେ ବୋଲି ସେ କହିଛନ୍ତି। ତେଣୁକରି ସେ ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି ଏବଂ ସେ ନେଇକିରି ଆମେ ଦେଖିବା କଥା ଅନୁରୂପ ଭାବରେ ସେତିକି ଜୋରରେ ଯୋଉ ରିଆକ୍ସନ ଆସିବା କଥା ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଆସି ନାହିଁ। କେବଳ ଗୋଟେ ଔପଚାରିକତା ଭାବରେ ତାଙ୍କର ଏଇ ଯୋଉ ମାନେ ମନ୍ତବ୍ୟକୁ ବା ବକ୍ତବ୍ୟକୁ ଟିକିଏ ଖଣ୍ଡନ କରାଯାଇଛି ଏବଂ ଦ୍ୟାଟ୍ ଟୁ ଭେରି ମାଇଲ୍ଡଲି। ଶେଷ ପ୍ରଶ୍ନ ରହିବ, ଏଇ ଯୋଉ ହଟ ଚମଟ ଲାଗି ରହିଛି ବିଜେଡି ଛାଡି ବିଜେପିରେ ଯିବେ, ୟାର ବିଜେଡି ପଞ୍ଚାୟତ ନିର୍ବାଚନ ବେଳକୁ ଏମିତି ଯଦି ହବ ନେତା ଶୂନ୍ୟ ହେଇଯିବ, ତ ଆଗକୁ ବିଜେଡିର କେମିତି କାର୍ଯ୍ୟପନ୍ଥା ରହିବ, ଆଗକୁ ବିଜେଡିର ଭବିଷ୍ୟତ କଣ ରହିବ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ମିଶନ ଲଞ୍ଚ କରିଛି। ସେ ମିଶନ ଟି ହଉଛି ଯେ ଅଧିକରୁ ଅଧିକ ବିଜେଡି ନେତାଙ୍କୁ ନିଜ ସପକ୍ଷକୁ ଆଣିକି ବିଜେପିକୁ ଏକ ପ୍ରକାର ଶକ୍ତିହୀନ ବା ନିଷ୍ପ୍ରଭ କରିବା। ଏବଂ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଯୋଉ ମାନେ ରହିଛି ଆଭିମୁଖ୍ୟ ବିଜେଡିକୁ ନିଷ୍ପ୍ରଭ କରିବା, ବର୍ତ୍ତମାନ ସେଇ କ୍ରମରେ ଆମେ ଦେଖୁଛେ ଯେ ତାଙ୍କର ଗୋଟିଏ ବି ବିଜେଡି ଜିତି ପାରିଲା ନାହିଁ ଲୋକସଭା, ଏବଂ ଯୋଉ 9ଟି ଥିଲା ଗୋଟିଏ ନେଇ ସାରିଲାଣି ଏବଂ ସେଥିରୁ ଆଉ 4ଟି ଅନ୍ତତଃ ଟାର୍ଗେଟ କରୁଛି ଭାରତୀୟ ଜନତା ପାର୍ଟି ଆଉ 4ଟି ଆସନ ନେଇଯିବା ପାଇଁ। ଏବଂ ସେ ସମୟ ଆମେ କହିପାରିବା ପ୍ରାୟତଃ ଉପନୀତ, ଯୋଉଠି ଆପଣ ଦେଖିବେ ପୁରା ବିଜେପିର ଯୋଉ କେନ୍ଦ୍ରୀୟ ନେତୃତ୍ୱ ମାନେ ଅଛନ୍ତି ସେମାନେ ଦେ ଆର୍ ଭେରି ଆକ୍ଟିଭଲି working on the ground ଏବଂ they are in touch with the ବିଜେଡି ଲିଡର୍ସ, ଏ ଖବର ଆସୁଛି। ତେଣୁକରି ବର୍ତ୍ତମାନ ଆମେ କହିପାରିବା ନବୀନ ପଟ୍ଟନାୟକ ଲିଡରସିପ କୁ ବର୍ତ୍ତମାନ ବିଜେପି ଗୋଟେ ବଡ ଚ୍ୟାଲେଞ୍ଜ ଦଉଛି ଯେ ଯଦି ରଖିପାରୁଛ ତ ଦଳକୁ ସମ୍ଭାଳ, ନହେଲେ ଦଳ ଆମ ସହିତ ଆସିଯିବ। ଏଇଭଳିଆ ଗୋଟେ ଚ୍ୟାଲେଞ୍ଜ ଥ୍ରୋ କରୁଛି, ପରୋକ୍ଷ ଚ୍ୟାଲେଞ୍ଜ ଥ୍ରୋ କରୁଛି, ଆମେ ଦେଖିପାରୁଛେ।